ଉପାନ୍ତା ଅଞ୍ଚଳରେ ସଡ଼କ ଭିତ୍ତିଭୂମିର ଭୟଙ୍କର ଚିତ୍ର। 2 କିଲୋମିଟର ଭାରରେ ବୁହା ହେଲେ ବୃଦ୍ଧା। ଦୀର୍ଘ ଦିନ ଧରି ଅଜଣା ରୋଗରେ ଶଯ୍ୟାଶାୟୀଥିଲେ କୋରାପୁଟ ନନ୍ଦପୁର ବ୍ଲକ ଗାଲୁର ପଞ୍ଚାୟତର ପଦ୍ମା ହନ୍ତାଳ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପଦ୍ମାକୁ ହସ୍ପିଟାଲ ନେଇଥିଲେ ଗାଁ ଲୋକେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଅଟୋ। ଭାରରେ ବୋହି ବୋହି 2 କିଲୋମିଟର ନେଇଥିଲେ ଗାଁ ଲୋକେ। ଆଉ ଦୀର୍ଘ ଦିନ ହେଇକରି ଆମର ଯେଉଁ ମା ତାଙ୍କେ ଜ୍ୱରରେ ପଡ଼ିଥାଇଥିଲେ କି କେଉଁ ରୋଗରେ ଆମେ ଜାଣିନୁ, ବଟ୍ ଆମର ଏଇ ଯେଉଁ ଭିତର ଅଞ୍ଚଳରେ ନାହିଁ କି ନେଟୱାର୍କ ବି ନାହିଁ କି ରାସ୍ତାଘାଟ ବି ଠିକ୍ଠାକ୍ ନାହିଁ। ଜ୍ୱର ହେଲାକେ ଆଉ ସେ ଘର ସୁବିଧା ହେବାକେ ଆମେ ମେଡ଼ିକାଲ ବହି ନେଲୁନି। ଗାଡ଼ି ଭଡ଼ା ଆମ୍ବୁଲାନ୍ସକେ ଫୋନ୍ କଲେ ବି ସେ ଆମର ଗାଁରେ ପହଞ୍ଚି ନ ପାରେ। ସେ ରାସ୍ତା ଭଲ ନାହିଁ, ଗୋଡ଼ର ଜୋତା ବେଟି କରି ଚାଲିଲେ ସେ ଆମର ଫରାଇ ଚାଲି ହୋଇଥିଲା। ଏମିତି ବାଟଘାଟ ସୁବିଧା କରବା ହେଲେ ଆମେ ଆନ୍ଧ୍ରାରେ ମିଶିଯିବୁ, ଆନ୍ଧ୍ରାରେ ମିଶିଯିବାକୁ ଆମେ ରେଡ଼ି। ଗାଲୁର ଗାଁ ଲୋକେ ଏହି ସମସ୍ୟା ବିଷୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ସୁଧୁରିଲାନି ସ୍ଥିତି। ନେତା ଓ ପ୍ରଶାସନ ସବୁଠୁ ନିରାଶ ହେବାକୁ ପଡ଼ିଛି। ଏକା ପଦ୍ମା ନୁହନ୍ତି, ଗାଁରେ ଲୋକଙ୍କ ଦେହ ଖରାପ ହେଲେ ବିଲ କାଦୁଅ ରାସ୍ତା ଦେଇ ଯିବାକୁ ପଡ଼େ। ଖୋଦ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ମାନିଛନ୍ତି ରାଜ୍ୟରେ ଏବେ ସୁଦ୍ଧା 2467 ଗାଁକୁ ରାସ୍ତା ସଂଯୋଗ ନାହିଁ, ଆଉ କୋରାପୁଟରେ ଏହି ସଂଖ୍ୟା 98। ରାସ୍ତା ଯାକ ବୟ ଆଣିଲୁ, ବୟ ଆଣିକରି ଅଟୋ ଡାକି ମେଡ଼ିକାଲ ନେଲୁନି। ସରକାର ଯଦି ଆମର ରାସ୍ତା ବଲ୍ କର୍ତ୍ତା ବୋଲେ ବଲ୍ ହେଇତା, ଗୋଟେ ସାହାଯ୍ୟ କଲେ ରହିତା। ଡେଭଲପମେଣ୍ଟ ଅନୁସାରେ ବ୍ଲକ ଡେଭଲପମେଣ୍ଟ ଅଫିସର ଶୁଣିବା କଥା ନେଇକି ପଞ୍ଚାୟତ ବାଲା ତ ଆମେ ଜାଣିନୁ କିଛି କିଛି ଏ ରାସ୍ତାରେ କେତେ ଲୋକ, ଏଇଟା ଗୋଟିଏ ନାହିଁ ଆଜ୍ଞା, ବହୁତ ଡେଲିଭରି ପ୍ରେସେଣ୍ଟ ବି ବହି ନେଉଛନ୍ତି। ଆଦିବାସୀ ଇଲାକାରେ ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି ସରକାର। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିକାଶ ସ୍ରୋତର ବାହାରେ ଏସବୁ ଇଲାକା? କେବେ ଏସବୁ ଅଞ୍ଚଳରେ ରାସ୍ତା ସଂଯୋଗ କରିବେ ସରକାର? କୋରାପୁଟ ନନ୍ଦପୁରରୁ ହରିଶ ଖିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।